भाई माने तपी भाई कथा देइथिले आउ तांको कथा रखिकी सी आज जगतसिंहपुर रे पहुँची एवं पुलिस तपी भाई को अटकिया पई चेष्टा करुछि आउ तपी भाई मध्य पुलिस को ठीक भाव में बुझाई देइछंती। देखंतु ए वीडियो। ଆପଣ ଘରୁ ବୁଝିଗଲେ ଆପଣ ଜାଗା ମୁଁ ବୁଝିଗଲି ଆପଣ ଶୁଣୁ ଆରେ କାନୁନ ମୁଁ ତ ପ୍ରଥମ ସ୍ଟେଟମେଣ୍ଟଟା ଦେଇନି ମୁଁ ତ ଫାର୍ଷ୍ଟ ସ୍ଟେଟମେଣ୍ଟଟା ଦେଲି ଆପଣମାନେ ଯାହା ଭାବିଲେ ମୋତେ ଭାବନ୍ତୁ ଇଏ ଲଢ଼େଇଟା ନା ମୋର ଏକା ନୁହେଁ ସେ ଲଢ଼େଇଟା ମୁଁ ଏକା କହୁନି ଆପଣମାନେ ମୁଁ ତ ପୁରା ସ୍ପଷ୍ଟ ଶବ୍ଦରେ କହୁଛି ଆପଣ ରହିଥିବେ ବିଫୋର କେଉଁଟା ଆଇଆଇସି ଥିବ ସେକେଣ୍ଡ ଅଫିସର ଥିବ ଯାହା କହିଲେ ସେ ଦଲାଲ ହେଲା এইভাবে দলালি পাই না সে আজ নেতা হয়ে বসছি ভুবনেশ্বরে এইটা তো ঘরে বুঝলে এইটা ঘরে বসে মু ওড়িশাকে পরীক্ষা আসছি মু আসি এই যে সিস্টেমটা আপনার মতো দেখুন এটাকে ভুলিয়ারে বহুত সুন্দর বাই নেম ভাবে ହେଲା ଆଚ୍ଛା ଆଉ ଶୁଣନ୍ତୁ ଏଇଟା ମୁଁ ପୁରା ଲାଇଭ୍ରେ କହୁଛି ଆମକୁ ଡର ଭୟ ନାହିଁ ବିକଜ ଆମକୁ ଆଗକୁ ପଲିଟିକ୍ସ କରିବାର ନାହିଁ ଆମେ ଯେଉଁ ମୁଦ୍ଦା ନେଇକି ଲଢ଼ୁଛୁ ସେ ମୁଦ୍ଦାରେ ଯଦି ପ୍ରଥମ ବାଧା କିଏ ସୃଷ୍ଟି କରେ ସେ ଆପଣମାନଙ୍କୁ କହୁଛୁ କୋପରେଟ୍ ନୁହେଁ ଏଇଟା ଏଇଟାକୁ ଆପଣ କୋପରେଟ୍ ଭାବନ୍ତି ଏଇଟା ହେଲା ଗୋଟେ ସମାଜକୁ ଆପଣ ବଳ ଦେଉଛନ୍ତି ଆଉ ଗୋଟେ ସମାଜକୁ ଆପଣ ମାରିକି ରଖୁଛନ୍ତି ଆରେ ସାର୍ ମୁଁ ବା କହିଲି ମୁଁ ଜାଣିନି ମୁଁ ନା ପଡ଼ିଗଲି 3 ଜଣ 48 ଘଣ୍ଟା 72 ଘଣ୍ଟା ପରେ ଆପଣ ମୁଁ କେମିତି ଜାଣିବି ମୁଁ କେମିତି ଜାଣିବି ଶୁଣନ୍ତୁ ସାର୍ ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଛି ଯେ ଆପଣଙ୍କ ଥାନାରେ ଏଇଠୁ ସେ 20ଟା ଏଫଆଇଆର କରିସାରିଲା ପରେ ସେ ଏଠୁ ଯାଇଛି ସେ ସିଷ୍ଟମଟା ସେ ଏଇଠୁ ସେ ସିଷ୍ଟମ ସେ ଏଇ ଥାନାରେ ଏଇଠି ସବୁ ଛାଡ଼ି ଦିଅନ୍ତୁ ଯେ ଟଙ୍କା କମଉ କି ନ କମଉ ଗୋଟିଏ ଲୋକ 450 ପ୍ଲସ୍ ଓଡ଼ିଶା ପୁଲିସ କାମ କ'ଣ ଆମକୁ କ'ଣ ପାଇଁ ରାସ୍ତା ବୁଲିବା ପାଇଁ ଆମକୁ କ'ଣ ପାଇଁ ମୁଁ କ'ଣ ପାଇଁ ଆସିବି ଯଦି ସେ ଲୋକ ସେ କଥାଟା ଯେତେବେଳେ ଉପରକୁ ହେଲା ମୁଁ ଦେଖିଲି ମୋ ଭାଇମାନଙ୍କୁ ହଇରାଣ ହେଉଛନ୍ତି ଆସିଲି ବାଧ୍ୟ ହେଇଗଲା ଆମକୁ କିଛି ଆବଶ୍ୟକତା ନାହିଁ ଆମେ କ'ଣ ପାଇଁ ଭୁଲ